ଆମର ଋତୁରାଜ ମହାନ୍ତି ନାମକ ଜଣଙ୍କ ବ୍ୟକ୍ତିଙ୍କ ଅଭିଯୋଗ କ୍ରମରେ ଆମର ଏଇ ବର୍ଷ 23 ନମ୍ବର ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ, ଯେଉଁଟାରେ କି ଅଭିଯୋଗ ଥିଲା ଯେ ତାଙ୍କୁ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଅନୁଗୁଳ ଏବଂ ଢେଙ୍କାନାଳରେ ଅର୍ମଦା ମାର୍ଟ ମାନେ ଅର୍ମଦା ବଜାର ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ଅଛି, ଯେ କମ୍ପାନୀଟା ଗୁଜୁରାଟ ବେଷ୍ଟ କମ୍ପାନୀ, ଏବଂ ସିଏ କ'ଣ କରିଥିଲା ଏଠି ଆସିକି ଲୋକମାନଙ୍କୁ ତା'ର ଡାଇରେକ୍ଟର ପ୍ରମୋଟରମାନଙ୍କ ଥ୍ରୋରେ ଇନ୍ଭେଷ୍ଟମେଣ୍ଟ କରୁଥିଲେ ଯେ ସେମାନେ କିଛି ପଇସା ଇନ୍ଭେଷ୍ଟମେଣ୍ଟ କରିବେ ଟୁୱାର୍ଡସ୍ ଦି ଓପନିଂ ଅଫ୍ ମାର୍ଟ ଇନ୍ ଡିଫରେଣ୍ଟ ପ୍ଲେସେସ୍ ଅଫ୍ ଓଡ଼ିଶା, ପ୍ରାୟ ଓଡ଼ିଶାର 10-15 ଜାଗାରେ ସେମାନେ ମାର୍ଟ କରିବା ପାଇଁ, ଏବଂ ସେଇ ମାର୍ଟରେ ପୁଞ୍ଜିନିବେଶ କରିବା ପାଇଁ ମାନେ ତାଙ୍କୁ ଇଣ୍ଡ୍ୟୁସ୍ କରିଥିଲେ ତାଙ୍କର ଡାଇରେକ୍ଟର, ତାଙ୍କର ମେନ୍ ଡାଇରେକ୍ଟର ଯିଏ ତାଙ୍କ ନାଁ ହେଉଛି ପର୍ଶୁରାମ ରାଜନେତ ଭାଇ ପାଲ, ତାଙ୍କ ଘର ଗୁଜୁରାଟ, ଏବଂ ଆମ ଓଡ଼ିଶା ହେଡ୍ ତା'ର ଥିଲେ, ଆଜି ଯେଉଁ ଅଭିଯୁକ୍ତ ଆମର ଗିରଫ ହୋଇଛନ୍ତି ଇଓଡବ୍ଲୁ ଆମ ଇଓଡବ୍ଲୁ ଦ୍ୱାରା ପଙ୍କଜ କୁମାର ପରିଡ଼ା, ଯିଏକି ଜଣେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି MBA ଇନ୍ ମାର୍କେଟିଂ, ସେ ମଧ୍ୟ ଓଡ଼ିଶା ହେଡ୍ ଥିଲେ, ଏବଂ ଆମର ଛତିଶଗଡ଼ରେ ମଧ୍ୟ ସେ ଦୁଇଟା ସରି ଝାଡ଼ଖଣ୍ଡରେ ମଧ୍ୟ ସେ ହେଡ୍ ଥିଲେ ଏଇ ଯେଉଁ ଅର୍ମଦା ମାର୍ଟ ଏଇ ଯେଉଁ କମ୍ପାନୀର। ଏବଂ ଏମାନେ କ'ଣ କରିଛନ୍ତି, ମାର୍ଟ ଆଉ ୱେୟାର ହାଉସିଂ ଏବଂ ଫ୍ରାଞ୍ଚାଇଜ ତିନିଟା ଜିନିଷକୁ ନେଇକି ସେମାନେ ପଇସା ବିଭିନ୍ନ ସ୍କିମରେ କଲେକ୍ସନ୍ କରୁଥିଲେ। ସେମାନେ କ'ଣ କହୁଥିଲେ, ଯେତିକି ଆପଣ ଇନ୍ଭେଷ୍ଟମେଣ୍ଟ କରିବେ ତା ଉପରେ ମାସକୁ ପ୍ରାୟ 8% ଇଣ୍ଟରେଷ୍ଟ ଦିଆଯିବ, ମାସକୁ 8% ଇଣ୍ଟରେଷ୍ଟ ମିନ୍ସ ପର ଆନମ ଏଟା ହେବ 96%, ଅଲମୋଷ୍ଟ ଡବଲ ଅଫ୍ ଦି ଇନ୍ଭେଷ୍ଟେଡ୍ ଆମାଉଣ୍ଟ। କିନ୍ତୁ ଲୋକମାନଙ୍କୁ ଏଇ ପ୍ରକାର ଲୋଭ ଦେଖି ଏମିତି ସବୁ ଯେତିକି ସୁବିଧା ଅଛି ଏହା କରାଯିବ, ତୁମେ ଏଇ ବେନିଫିଟ୍ ସବୁ ପାଇବ, ଏତେ ପରସେଣ୍ଟ ରିଟର୍ଣ୍ଣ ପାଇବ, ଆପଣଙ୍କ ଯେତିକି ପଇସା ନିବେଶ କରିଥିବେ ଏକ ଦିନ ଭିତରେ ସୁଜା ହୋଇଯିବ, ଏମିତି ବିଭିନ୍ନ ପ୍ରକାର ପ୍ରଲୋଭନ କରି ଆମ ଓଡ଼ିଶା ସେଣ୍ଟ ପ୍ରାୟ 12 କୋଟି ଆମେ ବର୍ତ୍ତମାନ ସହ ଜାଣିଛୁ 12 କୋଟି ଟଙ୍କା ସେ ଆମର ଓଡ଼ିଶାରୁ 10ଟା ଜିଲ୍ଲାରୁ ଇନ୍ଭେଷ୍ଟରମାନଙ୍କ ଠକିକି ନେଇଯାଇଛନ୍ତି। ନା ସେମାନେ ମାର୍ଟ ଚଲେଇଲେ, ନା ମାର୍ଟ ଓପନ୍ କଲେ, ନା ୱେୟାର ହାଉସ୍ ପ୍ରତିଷ୍ଠା କଲେ, କିଛି ମଧ୍ୟ କଲେନି, ଏବଂ ପଇସା ନେଇକରି ସେ ଫେରାର ହୋଇଗଲେ ତାଙ୍କର ଯିଏ ଡାଇରେକ୍ଟର ସେ ଅଛି। ଏଥିରୁ ଅନୁସନ୍ଧାନରେ ମୋତେ ଫର୍ଦର ଜଣାପଡ଼ିଲା ଯେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ଭଳି 10ଟା ରାଜ୍ୟରେ ମଧ୍ୟ ସେମାନେ ଲୋକମାନଙ୍କୁ ଏହି ଭାବରେ ଠକିଛନ୍ତି ଯେ ମାର୍ଟ କରିବେ, ଯେଉଁଟାରେ କି ମଧ୍ୟ କମ୍ପାନୀ ପଇସା ଦେବ ଏବଂ ଇନ୍ଭେଷ୍ଟର ଏଇ ଯେଉଁ ଇନ୍ଭେଷ୍ଟର୍ସ ପଇସା ଦେବେ, ସେ ପଇସାକୁ ମିଶାଇ ମାର୍ଟ ତିଆରି ହେବ, ମାର୍ଟ ତିଆରି ହେଲା ପରେ ତା'ର ଯେତିକି ବିଜନେସ୍ ହେବ ସେଥିରୁ ଲାଭାଂଶ ପାଇବେ, ଏବଂ ଯାହା ମାର୍ଟରେ ଯେଉଁ ଇନ୍ଭେଷ୍ଟମେଣ୍ଟ କରିଛନ୍ତି ସେ ପଇସା ହିଁ ମଧ୍ୟ ପାଇବେ, ତା ବାଦ ଇଣ୍ଟରେଷ୍ଟ ପାଇବେ। ଏହି ପ୍ରକାର କରିକିରି ସିଏ 12 କୋଟି ଟଙ୍କା ଠକି ନେଇଥିଲେ, ଏବଂ ତା'ର ଯେଉଁ ଓଡ଼ିଶା ହେଡ୍ ଥିଲେ ଆମର ପଙ୍କଜ ପରିଡ଼ା, ଇଓଡବ୍ଲୁ ଗତକାଲି ତାଙ୍କୁ ଭୁବନେଶ୍ୱର ଗିରଫ କରିଥିଲୁ, ଏବଂ ଆଜି ତାଙ୍କୁ ଆମର ମାନ୍ୟବର ଓପିଆଇଡି କୋର୍ଟ କଟକ ପ୍ରଡକ୍ସନ୍ କରାହେଉଛି। ଲୋକମାନଙ୍କ ପାଖରେ ତାଙ୍କର ସବୁ ବିଭିନ୍ନ ପ୍ରକାର ପ୍ରମୋଟର ଥିଲେ, ଯେମିତି ମୁଁ କହୁଛି ବର୍ତ୍ତମାନ ଆମର ରହିଲେ ତାଙ୍କର ଯେମିତି ଅଫ୍ଲାଇନ୍ ମେମ୍ବର, ଆକ୍ଚୁଆଲି ସେମାନେ ଠକାମି କରି ଗୋଟେ ମାନେ ସାର୍କୁଲେସନ୍, ଇଲିଗାଲ୍ ବଡ଼ି ସାର୍କୁଲେସନ୍ କରୁଥିଲେ ଲୋକମାନଙ୍କୁ, କିନ୍ତୁ ଠକିବ ମାନେ ତାଙ୍କର ତିଆରି ମୋବିଲ୍ ଏଜିନ୍ ତିଆରି ଓନ୍ ପର୍ସନ୍, କିଛି ଜଣଙ୍କୁ ଓଡ଼ିଶା ହେଡ୍ କଲେ ତା ପାଖରେ 500 ଜଣ ଲୋକ ରହିଲେ, ଯେଉଁମାନଙ୍କୁ ସିଏ ମଧ୍ୟ ଲୁକ୍ରେଟିଭ୍ ଗିଫ୍ଟ ସବୁ ଦେଇଛନ୍ତି, ଇଭେନ୍ ଗାଡ଼ି ଫାଡ଼ି ମଧ୍ୟ ଦେଇଛନ୍ତି ସେମାନଙ୍କୁ, ଯେଉଁମାନେ ତାଙ୍କ କମ୍ପାନୀର କାମ କରୁଥିଲେ, ଡୋଜ୍ ଓଭର୍ ଟେକିଂ ଆହେଡ୍ ବିଜନେସ୍ ଅଫ୍ କମ୍ପାନୀ ଇନ୍ ଓଡ଼ିଶା ଆଣ୍ଡ ଅଦର ଷ୍ଟେଟ୍ସ, ସେମାନେ ଗାଡ଼ି ଫାଡ଼ି ବିଭିନ୍ନ ପ୍ରକାର ଆଲୋନ୍ମେଣ୍ଟ ଦେଇକି ସେ ଲୋକମାନଙ୍କୁ ଠକିଛନ୍ତି, ତାଙ୍କ ନିଜ ଲୋକ ମୋବିଲାଇଜ୍ କରି ଲୋକମାନଙ୍କୁ ଠକିଛନ୍ତି। ହଁ, ତାଙ୍କର ତ ଏଜେଣ୍ଟ ଅଛି, ତାଙ୍କ ପ୍ରମୋଟର ଅଛନ୍ତି, ଆଉ ସେମାନେ କ'ଣ କରୁଥିଲେ, ଗୋଟେ ଏଗ୍ରିମେଣ୍ଟ ପ୍ରଥମେ କରୁଥିଲେ, ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ, ଫ୍ରାଞ୍ଚାଇଜ୍ ଏଗ୍ରିମେଣ୍ଟ କରୁଥିଲେ, ମାର୍ଟ ଏଗ୍ରିମେଣ୍ଟ କରୁଥିଲେ, ଏବଂ ଯେଉଁ ଜାଗାରେ କାହାର ମାର୍ଟ ଅଛି ସେ ମାର୍ଟଟାକୁ ସେମାନେ ଭଡ଼ାରେ ନେଇକି ରେଣ୍ଟ ଏଗ୍ରିମେଣ୍ଟ କରୁଥିଲେ, ସେଟାକୁ ଡେଭଲପ୍ କରି ବିଭିନ୍ନ ପ୍ରକାର ଆମର ଡେଲି ୟୁଟିଲିଟି ଆଇଟମ୍ ଯାହା ଅଛି, କି ଆମର ଗ୍ରୋସରୀ ଆଇଟମ୍ ଯାହା ଅଛି, ଯାହା ମାନେ ଯେଉଁ ଡିମାଣ୍ଡ ଅଛି ଯେଉଁ ଆଇଟମ୍, ତାକୁ ଆଣିକି ସେ ମାର୍ଟରେ ବଡ଼ ବଡ଼ ମଲ୍ କରିକି ସବୁ ବିକିବେ, ବିକିବା ଦ୍ୱାରା ଯେଉଁ ଲାଭ ହେବ ସେଥିରୁ ଇନ୍ଭେଷ୍ଟମେଣ୍ଟ ଆମାଉଣ୍ଟ ଯାହା ଇନ୍ଭେଷ୍ଟ କରିଥିବ ଲୋକ ପାଇବ, ତା ସହିତ ମଧ୍ୟ ହେଫ୍ଟି ରିଟର୍ଣ୍ଣ ତା ଉପରେ ପାଇବ। ଓଡ଼ିଶା ତ ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ସୁଦ୍ଧା କେତେ ଲୋକ ତ ଆମେ କହି ମାନେ ବର୍ତ୍ତମାନ ସେଇଟା ଆମର ଆକଳନ ପୁରା ହେଇନି, କାରଣ ଆମ ସହ ଅନଲେସ୍ ଆମେ ଯେତେ ଅଫ୍ଲାଇନ୍ ମେମ୍ବର ଅଛନ୍ତି, ଯାହା ଥୋଡ଼ି ସବୁ କରାହେଉଥିଲେ ତାକୁ ନ ଧରିବା ପର୍ଯ୍ୟନ୍ତ ଆମେ ଏଇଟା କହିପାରିବୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାଇ ଜାଣିଛୁ 12 କୋଟି ଟଙ୍କା ପ୍ରାୟ ଓଡ଼ିଶାରେ ସେ ଯାଇଛି, 12 କୋଟି ଟଙ୍କା ଠକେଇ ନେଇକି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ, ସେଇଟା ବର୍ତ୍ତମାନ ଆମର ଏଇଟା ଅନୁସନ୍ଧାନ ସାପେକ୍ଷ ଜିନିଷ, ଆମକୁ ବହୁତ ଜିନିଷ ତା ପାଇଁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ସେ ଟଙ୍କା କୁଆଡ଼େ ଗଲା, କେମିତି କ'ଣ ହେଲା, ସାର୍କୁଲେସନ୍ କେମିତି ହେଉଛି, ଇଲିଗାଲ୍ ମନି ସାର୍କୁଲେସନ୍ ଅଛି ନାହିଁ, ସେ ଅଲ୍ ଦୋଜ୍ ଆସିବା ସବୁ ଲୋକ ନିଶ୍ଚିତ ସେ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ୱିଲ୍ ଟେକ୍ ଟୁ ଲିଗାଲ୍ ଟାସ୍କ। ଆମର ଗୋଟେ ମେସେଜ୍ ରହିବ ଏଠି, ଗୋଟେ ଆପିଲ୍ ଆମେ କରିବୁ ଯେ କୌଣସି ସାର୍କମଷ୍ଟାନ୍ସରେ ଯଦି ସେମିତି ପ୍ରପୋର୍ସନେଟ୍ ବ୍ୟବସାୟ ନଥିବ ଗୋଟେ କମ୍ପାନୀର, ଆପଣ ସେଥିରେ ଇନ୍ଭେଷ୍ଟ କଲେ ଆପଣ ପଇସା କେଉଁଠୁ ପାଇବେ, ସେ ପଇସା ଆଣିକି ଦେବ କେଉଁଠୁ, ଏଣୁ ଜାଣିବା କଥା ଯେତେବେଳେ ଯେଉଁମାନେ ଦେଖୁଛନ୍ତି ଆମେ ଏତେ ପଇସା ଦେବୁ, ଏତେ ମାସରେ ଡବଲ୍ କରିଦେବୁ, ଏତେ ଦିନରେ ଆମ ପଇସା ଡବଲ୍ ହୋଇଯିବ, ଏଇ ସୁବିଧା ସୁଯୋଗ ଦେବୁ, ସବୁବେଳେ ଲୋକମାନଙ୍କର ଦେହକୁ ଦେଶ ଡବଲ୍ ଥଟ୍ ଇଟ୍,
ଯେ ସେମାନେ ପଇସା କେଉଁ ସୋର୍ସରୁ ଆଣିବେ ସୋ ଦ୍ୟାଟ୍ ଦେ କ୍ୟାନ୍ ପେ ଦି ରିଟର୍ନ ସେଇ ଜିନିଷଟା ଦେଖେ। ତା'ପରେ ନ୍ୟାସନାଲ ବ୍ୟାଙ୍କରୁ ଯେତେ ଗୁଡ଼ାଏ ସବୁ ଅଧିକାର ଯେତେ ଫାଇନାନ୍ସିଆଲ ଇନ୍ଷ୍ଟିଚ୍ୟୁସନ୍ ଅଛି କି ଆପଣ ଯାହା କହୁଛି ଆମ ଅଧିକା ରେଟ୍ ଇଣ୍ଟରେଷ୍ଟ ଦେବୁ ବୋଲେ ସେଇଟା ଗୋଟେ ଥର ଆଉ ଥରେ ଭାବିବା ଦରକାର ଯେ ସେଇଟା ତା'ର ପ୍ରକୃତିରେ ଅଥେଣ୍ଟିସିଟି ଅଛି ନା ନାହିଁ। ସୋ ତ ଆମେ ତ ବହୁତ ଗୁଡ଼େ କ୍ଲୋ ପାଇଛୁ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆମର ଏତେ କରିବାର ଅଛି, ଭାରି ନ୍ୟାସନାଲ ଷ୍ଟେଜ୍ରେ ଅଛି ଇନ୍ଭେଷ୍ଟିଗେସନ୍, ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ଆମେ ରିମାଣ୍ଡରେ ଆଣିପାରିବୁ, ଅନ୍ୟ ଆଶ୍ରୟମାନଙ୍କୁ ବି ଗିରଫ କରିପାରିବୁ, ଅନ୍ୟ କିଛି ଜିନିଷ ଇମ୍ପ୍ଲିମେଣ୍ଟିଂ ମେଟେରିଆଲ ଲାଇକ୍ ଡକ୍ୟୁମେଣ୍ଟ ଆଣ୍ଡ ଅଦର ଥିଙ୍ଗ ତାକୁ ମଧ୍ୟ ସିଜର ହେବ ଭବିଷ୍ୟତରେ। ଲ୍ୟାପଟପ୍ ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି, ଏଗ୍ରିମେଣ୍ଟ କାଗଜ କରାହେଇଛି, ମନି ରିସିପ୍ଟ ହେଇଛି, ଯେଉଁ ଲୋକ ଆଜି ଅଭିଯୁକ୍ତ ଯାଇ ତାଙ୍କ ଆକାଉଣ୍ଟକୁ ମଧ୍ୟ ତାଙ୍କ ଆକାଉଣ୍ଟକୁ କମ୍ପାନୀ ଆକାଉଣ୍ଟରୁ ବହୁତ ପଇସା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି, ଏବଂ ଇଏ ମଧ୍ୟ ବିଭିନ୍ନ ଲୋକଙ୍କଠୁ ହାର୍ଡ କ୍ୟାସ୍ ନେଇକରି ତାକୁ ମନି ରିସିପ୍ଟ ଦେଇକି ନେଇକି କମ୍ପାନୀ ଆକାଉଣ୍ଟ ଡିପୋଜିଟ୍ କରିଛନ୍ତି। ନିଜେ ମଧ୍ୟ ଶୁଣନ୍ତୁ, ଅଫିସ ତାଙ୍କର ଅଫିସ ମାନେ ସେମାନେ ତାଙ୍କର ମିଟିଂ କରୁଥିଲେ ଆସିକରି, ଆମର ବର୍ତ୍ତମାନ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ାକ ଅଛି, ନାମଦେବୀ ହୋଟେଲ ଅଛି, ସେ ହୋଟେଲ ସେ ବହୁତ ଥର ମିଟିଂ କରିଛନ୍ତି, ସେମିନାର କରିଛନ୍ତି, ଲୋକମାନଙ୍କୁ ଡାକିଛନ୍ତି, ତାକୁ ଏଠି ଇଣ୍ଡ୍ୟୁସ୍ କରିଛନ୍ତି, ତା ପ୍ରଲୋଭନ ଦେଇଛନ୍ତି, ଏକ୍ସଟ୍ରା ଭ୍ୟାକେଜ କରିଛନ୍ତି, କେମିତି ଲୋକମାନଙ୍କୁ ଆକର୍ଷିତ କରି ନିଜ ଆଡ଼କୁ, ଇଏ ତାକୁ ଟୁ ହାଇଲାଇଟ୍ ଦେୟାର ପ୍ଲାନ୍ସ, କିନ୍ତୁ ପ୍ଲାନ୍ସ ଗୁଡ଼ାକ ଜେନୁଇନ୍ ପ୍ଲାନ୍ ନୁହଁ, ଯେଉଁଟା ଇଞ୍ଜିନିୟରିଂ ପ୍ଲାନ୍, ତା ସ୍କିମ୍ କିଛି ନାହିଁ, ତା ଗୋଟେ ପୁରା ଠକ ସଂସ୍ଥା, ଏବଂ ଲୋକମାନଙ୍କୁ ଇନଭେଷ୍ଟ ମାନେ ଏଇ ଯେଉଁ ମାର୍ଟ ଯେଉଁ କରିବା ପାଇଁ ଠକାମି କରିଛନ୍ତି। ଥ୍ୟାଙ୍କ ୟୁ।